ହ୍ୟାଲୋ ହ୍ୟାଲୋ ଗାଇସ୍, ମୁଁ ବସି ମାଛ ଭାଜୁଛି ଚୁଲି ପାଖରେ। ବାବାରେ, ମାଛର ଭାଜୁଥାଏ ଯେ ତେଲର ଛିଟକା ଆସି ମୋ ଦେହରେ ପଡ଼ୁଥାଏ। ତାପରେ ମୁଁ ମାଛ ଭାଜୁଥାଏ। ତାପରେ ଏଇଟା ହେଉଛି ମୋର ଲାଷ୍ଟ ମାଛ ଭଜା। ମାଛ ଭାଜି ସାରିଲା ପରେ ଇଏ ଦୁଇ ଜଣ ବସି ମାଛ ଖାଉଛନ୍ତି। ତାପରେ ମାଛ ଭାଜିବାର ବଳକା ତେଲରେ ମୁଁ ଆଳୁ ଭାଜୁଛି। ତାପରେ ପିଆଜ ପକେଇଲି, ତାପରେ ହଳଦୀ, ତାପରେ ମୁଁ ପକେଇଲି ମସଲା, ପକେଇଲି ସୋରିଷ ବଟା ମସଲା, ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ତାପରେ ତାପରେ ଟମାଟୋ ପକେଇଲି। ତାପରେ ଟମାଟୋ ପକେଇ ତାକୁ କଷିଲି। କଷି ସାରିଲା ପରେ ତା ସାଙ୍ଗରେ ଆମ୍ବୁଲ ପକେଇଲି। ଆମ୍ବୁଲ ପକେଇ ସାରିଲା ପରେ ତା ସହିତ ଆଳୁ ପକେଇଲି। ତାପରେ ମୁଁ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ସିଏ ପୁରା ଫୁଟିଲା। ତାପରେ ମାଛ, ତାପରେ ଆମେ ସବୁ ବସିଲୁ। ମାଛ ଭାତ ତରକାରୀ, ଏଇଟା ଗୋଟେ ଆଳୁ ଭଜା, ତାପରେ ଆମ୍ବ, ତାପରେ ଚଡ଼ଚଡ଼ି ତରକାରୀ, ମାଛ ଝୋଳ। ତାପରେ ଏଇଠି ସମସ୍ତେ ବସିକି ଖାଉଛୁ। ତାପରେ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।